ବହୁତ ଭବ୍ୟ ଥିଲା, ତାର କିଛି କହିବାର କିଛି ସୀମା ରହିବନି। ବହୁତ ଖୁସି ଲାଗିଲା ଆଉ ମାନେ ବହୁତ ଆନନ୍ଦିତ ଲାଗିଲା। ବହୁତ ବହୁତ ଭବ୍ୟ ଅନୁଭବ ଥିଲା, ଭବ୍ୟ ଅନୁଭବ ଥିଲା। ଆମେ ତିନି ଜଣ ଯାଇଥିଲୁ, ଜଗନ୍ନାଥ ମନ୍ଦିର ତରଫରୁ ଆମେ ତିନି ଜଣ ଯାଇଥିଲୁ। ବହୁତ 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 ଭାଗ୍ୟରେ ଥିଲେ ଏଇ ଭଳିଆ ସେବା ମିଳିବ ଆମକୁ। ହଁ, ବହୁତ ଅନୁଭବ କିଛି କହିହେବନି। ସମନ ଠାକୁର, ହଁ, ସିଏ ଗୋଟେ ଅବତାର, ଜଗନ୍ନାଥ ସିଏ ଗୋଟେ ଅବତାର। ଆଉ ହଁ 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 ପୁରା ପାଖରୁ ଆମେ ଥିଲା ଅନୁଭବ, ବହୁତ ଅନୁଭବ ଥିଲା। ହଁ, ବହୁତ ଖୁସି ଲାଗିଲା ଆଉ ବହୁତ ଭାଗ୍ୟରେ ଥିଲେ ଏଭଳିଆ ମାନେ ମିଳିବ ଆମକୁ। ହଁ, କଲେ ତାରି ତାରି ପରେ ପରେ ହେଇକି ଆମକୁ ପ୍ରାୟ ମାନେ ସାଙ୍ଗେ ସାଙ୍ଗେ ଆମକୁ ଛାଡ଼ିଦେଲେ। ଆମ ବ୍ୟବସ୍ଥା ବହୁତ ଭାବ୍ୟ ଥିଲା, ବହୁତ ମାନେ ଭଲ ଥିଲା ବ୍ୟବସ୍ଥା। ଆମକୁ ଆମକୁ ସେବାୟତମାନଙ୍କୁ ଆଗ ଦିଆଗଲା, ଦର୍ଶନ କରିବାକୁ ଦିଆଗଲା, ତାପରେ ଅନ୍ୟମାନଙ୍କୁ ଦିଆଗଲା। ଆପଣମାନଙ୍କୁ କି ପ୍ରକାର ସେବା ଦେବାର ସୁଯୋଗ ମିଳିଛି? ଆମକୁ ଭଗବାନ ବହୁତ ମାନେ ଭଲ ସେବା ମାନେ ମିଳିଲା, ବହୁତ ମାନେ ଭାଗ୍ୟରେ ଥିଲେ ଏଭଳିଆ ସେବା ଆମକୁ ମିଳିବ। ହଁ, ଆମେ ଜଗନ୍ନାଥଙ୍କ ସେବା କରୁଥିଲୁ, ପୁଣି ରାମଲାଲାଙ୍କ ସେବା କଲୁ, ଆଉ ବହୁତ ଭଲ ଲାଗିଲା। ସେଠି ଯେଉଁ ପୂଜା ଅର୍ଚ୍ଚନା ଥିଲା, କ'ଣ କ'ଣ ଥିଲା, ଆଉ କେମିତି ଆପଣମାନଙ୍କୁ ତା ଯେଉଁ ସେବା ଭିତରୁ ସେ ପୂଜା ଭିତରୁ କେଉଁ ପୂଜାଟା ମାନେ କିଛି ଗୋଟେ କହିବେ? ବହୁତ ବହୁତ ମାନେ ପ୍ରାଣ ପ୍ରତିଷ୍ଠା ତ ବହୁତ ସେବା ଥିଲା। ଆମେ ସେବା ପରେ ପରେ ଆମକୁ ସବୁ ଛଡ଼ାଗଲା, ଆଉ ବହୁତ ଭବ୍ୟ ଥିଲା, ଭଲ ଲାଗିଲା, ବହୁତ ସେବା ଭଲ ଲାଗିଲା। ଜୟ ଶ୍ରୀରାମ, ମୋ ନାଁ ଅକ୍ଷୟ କୁମାର ସାହୁ, ମୁଁ ଜଗନ୍ନାଥ ପୁରୀ କୋଣାର୍କରୁ। କାରିଗରୀ ହିସାବରେ ପ୍ଲସ୍ କାରିଗର ନେଇ କାମ ବି କରାଉଥିଲି, ଆଉ ସେଠି ମିନିମମ୍ 10 ମାସ ହେଲାଣି ମୁଁ କାମ କରାଉଥିଲି, ପିଲାମାନେ ନେଇ କାମ କରି ମୁଁ ନିଜେ ବି କାରିଗର କାମ କରାଏ। ମନ୍ଦିରରେ ଆଜ୍ଞା ମୂର୍ତ୍ତି କାମ ମୁଁ ଦିଆଗଲା, ଖାସ କରି ଗୁମୁଟ କାମ, ରଙ୍ଗ ଗୁମୁଟର କାମ, ତା'ପରେ ଗୁଡ଼ ମଣ୍ଡପର କାମ, ପିଲର କାମ, ବହୁତ ମୂର୍ତ୍ତିର କାମ ଦିଆହେଇଥିଲା। କଷ୍ଟ ତ ଜଣାପଡ଼ୁଥିଲା, କିନ୍ତୁ ତା ସତ୍ତ୍ୱେ ବି ଯେହେତୁ ରାମଲାଲାର ମନ୍ଦିର ଆଉ ଜୀବନରେ ୟାଠୁ ଖୁସି ଆଉ କିଛି ନାହିଁ, ତେଣୁ କଷ୍ଟକୁ ବି ଜଣା ବି ପଡ଼ୁନଥିଲା ଏ ମନ୍ଦିରରେ କାମ କରୁଥିଲୁ। ଆଜ୍ଞା, ପ୍ରାଣ ପ୍ରତିଷ୍ଠା ତ ସିଏ ଖୁସି କହିହେବନି, କାହିଁକିନା ଏଭଳି ଖୁସି ହୁଏତ ଜୀବନରେ କେବେ ଆମେ ଅନୁଭବ କରିନଥିଲୁ, କିନ୍ତୁ ଯାହା ବି ହେଉ ଆମକୁ ସେ ଜାଗାରେ ପ୍ରାଣ ପ୍ରତିଷ୍ଠାରେ ଆମକୁ ସୁଯୋଗ ମିଳିଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମୋଦିଜୀଙ୍କୁ ପ୍ଲସ୍ ଯୋଗୀଜୀଙ୍କୁ ପ୍ଲସ୍ ରାମ ମନ୍ଦିର ଟ୍ରଷ୍ଟକୁ ଧନ୍ୟବାଦ ଦେବୁ। ହଁ, କାରିଗର ଓଡ଼ିଶାରୁ କାରିଗର ପ୍ରାୟ 250ରୁ 300 କାରିଗର ଥିଲେ, ଏଥିମଧ୍ୟରେ ମୋ ଟିମ୍ରେ କାମ କରୁଥିଲେ 50ରୁ 60 କାରିଗର। ଆଜ୍ଞା, ଆଜ୍ଞା ଆଜ୍ଞା ପୁଷ୍ପବର୍ଷା ସିଏ ତ ଦେଖନ୍ତୁ ବୋଧହୁଏ କାରିଗରଙ୍କୁ ସମ୍ମାନ ଦେବା କେବଳ ହିଁ ମୋଦିଜୀ ଶିଖିଛନ୍ତି, ୟା ବ୍ୟତୀତ ଆଉ କୌଣସି ଆମ ପାଇଁ କେବେ ବି ଦେଖିନୁ। ମନ୍ଦିରରେ ଅନେକ ଜାଗାରେ କାମ କରୁଛୁ, ଯେଉଁ ସମ୍ମାନ ଦେବା କଥା ସେ ସମ୍ମାନ ନାହିଁ, କିନ୍ତୁ ଏଠି ଯେଉଁ ସମ୍ମାନ ଆମକୁ ମିଳିଛି ରାମ ମନ୍ଦିରରେ, ହୁଏତ କେଉଁଠି ଆମକୁ ଏ ସମ୍ମାନ କେବେ ମିଳିନି କି ଆଗକୁ ମିଳିବନି। ଏହା ସମ୍ମାନ ସହିତ ପ୍ଲସ୍ ଟ୍ରଷ୍ଟ ବି ଆମକୁ, ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଆମକୁ ଗିଫ୍ଟ ବି ଦେଇଛନ୍ତି ଟ୍ରଷ୍ଟ ତରଫରୁ, ପ୍ଲସ୍ ଏସବୁ ସମ୍ବର୍ଦ୍ଧନା ଦିଆଯାଇଛି ଯେଉଁଟାକି। ଆଜ୍ଞା, ଖୁସି, ଆଜ୍ଞା, ହଁ, ଏ ଜିନିଷ ବି ଆମକୁ ସମ୍ବର୍ଦ୍ଧନା ଆକାରରେ ଦିଆଯାଇଛନ୍ତି, ବହୁତ ଖୁସି ବି ଲାଗୁଛି ଆମକୁ ଏସବୁ ଆମେ ଯେହେତୁ ସେଠି ଆମକୁ ଉପଭୋଗ କରିବାକୁ ମିଳିଲା। ପରିଚୟ ତ ଛାଡ଼ନ୍ତୁ, ଏକ ଛୋଟ ରାମ ଭକ୍ତ ବୋଲି ଭାବନ୍ତୁ। ଏଇଟା ତ ଗୋଟେ ବିରଳ ଅନୁଭୂତି କହିଲେ ଚଳେ, କାହିଁକି ନା ଆମେ ଅଲଗା ଆଡ଼େ କାମ କରିଛୁ, ନିଜର ପେଟ ପାଇଁ କାମ କରିଛୁ, ଏଠି ଆମେ କିନ୍ତୁ ଆମ ନିଜର ପେଟ ପାଇଁ କାମ କରିନୁ, ଆମର ସନାତନ ଧର୍ମର ମାନେ ମାନ ମର୍ଯ୍ୟାଦା ପାଇଁ ଆମେ କାମ କରିଥିଲୁ। ଆଉ ଆମେ ବର୍ଷେ 11-12 ମାସ ହେଲା ଥିଲୁ, ମୋ ପାଖରେ 70+ ଥିଲେ। ହଁ, ସବୁ ଆମ ଓଡ଼ିଶାରୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ, ଲଳିତଗିରି ଡିଷ୍ଟ୍ରିକ୍ଟରୁ, କୋଣାର୍କ ଡିଷ୍ଟ୍ରିକ୍ଟରୁ। ଆମେ ବିଶେଷ କରି କେବଳ ମୂର୍ତ୍ତି କାମ ହିଁ କରୁଥିଲୁ, ମୂର୍ତ୍ତି କାମ କରୁଥିଲୁ।
एक्चुअली आम प्राण प्रतिष्ठा पूर्व कि कारीगर को पास मिल ना से पड़ आसते आम कि तीन चार जन स्टाफ थी प्राण प्रतिष्ठा रही कि आसल हाँ मुझे निजे उपस्थित थी प्रधानमंत्री मो पाखे ढड़ा हो फूल वर्षा कले से मत लगुला जमी स्वयं राम राज्य उपस्थित अच्छी बहुत कम चार तो कोड़े वर्ष होगा प्रतिकार करूँ जो रामलाला का काम कर बहुत खुशी से अलग प्रकार आनंद मिलूला सात मस कौ कमी बीतीगला भी जना पड़नी आम तो आम जा सतुरी जन कारीगर अलग अलग अंडर भी जाते आम ग्रुप गोटे सतुरी जन ग्रुप जा सतुरी जन कारीगर आम कम कर महोल तो पूरा मान खुशी आनंद लगुला से भय था तथा खुशी आनंद लगुला ये राम मोहन लाल काम कर देखा कि सब भल चलता किसी असुविधा सब पुष्प पड़ी आज्ञा से समयटा तो कही हेबनी मानते अनुभव बहुत खुशी लगुला आज्ञा ना राम मंदिर फेर सुजोग मिली भी आमको फेब्रुआर 15-20 तारीख भितर फेर जीव तार गोटाए लेयार होपर लेयार भी काम भी बाकी अच्छे नीचे जो बच्चनी राण से कमटा सरी जाइए राम जो बच्चनी ऊपर लेयारटा भी बहुत फुल कम बाकी अच्छे आ हम February 20-25 भितर सब फेर जीवे। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।